କିଛି ଅଭିଯୋଗ କରୁଛନ୍ତି ନା ନାଇଁ ବିଗତ ହଁ, ଦିନରେ? ବିଡିଓ ପାଖରେ କରାହେଇଛି, ଅଭିଯୋଗ କରାହେଇଛି। କରାହେଇଛି, କିନ୍ତୁ- ସରପଞ୍ଚଙ୍କୁ ବି କରାହେଇଛି। କେହି କିଛି ଆକ୍ସନ ଆର ପାଇଁ ନାହିଁ ଆଉ କ'ଣ। ଆଚ୍ଛା, ଠିକ୍ ଅଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମରେ 12ଟି ସାହି ନିର୍ଭର କରୁଥିଲା ବେଳେ ମୋଟାମୋଟି ଭାବରେ 5000 ଲୋକ ବସବାସ କରୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ପିଇବା ପାଣିର ସମସ୍ୟା ବାଧ୍ୟ ସ୍ୱରୂପ ମାଡ଼ି ଚାଲିଛି। ଅଧିକାଂଶ ସମୟରେ ଲୋକମାନେ ନଦୀ, ପୋଖରୀ, କୂପ ଉପରେ ନିର୍ଭର କରି ଚାଲିଅଛନ୍ତି। ସେହି ଜଳ ବ୍ୟବହାର କରିବା ଦ୍ୱାରା ବାରମ୍ବାର ରୋଗ ଆକ୍ରାନ୍ତ ହୋଇଛନ୍ତି। ଆଜିକୁ ପ୍ରାୟ 8 ବର୍ଷ ହେଲା ଓଡ଼ିଶା ସରକାରଙ୍କ ଦ୍ୱାରା ପିଇବା ପାଣିର ସଂଯୋଗ କରାଯାଇଥିଲେ ମଧ୍ୟ ତାହା କୌଣସି କାମରେ ଆସୁନାହିଁ। ମାସକରେ 2 ଦିନିଆ ପାଣି ଆସିଲେ 28 ଦିନ ବନ୍ଦ ରହୁଛି। ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କଲା ମଧ୍ୟ ତାହାର କୌଣସି ପ୍ରତିକାର ନାହିଁ। ଖରାଦିନ ଆସିଲେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ନଦୀ, ପୋଖରୀରେ ପାଣି ରହୁନାହିଁ। ଗ୍ରାମରେ ସ୍କୁଲ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ମେଡିକାଲ ଅଛି, କିନ୍ତୁ ପିଇବା ପାଣିର ଅଭାବ ଥିବାରୁ ଗ୍ରାମବାସୀ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯଦି ଏଭଳି ଚାଲେ, ତାହେଲେ ବିଗତ ଦିନରେ ଜନସାଧାରଣ ରାଜରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହେବେ। ଚାଲିଛି, କିନ୍ତୁ ଲୋକଙ୍କର ବର୍ତ୍ତମାନ ସମସ୍ୟା ହେଇଛି ଯେ କ'ଣ ନା ଠିକ୍ସେ ପାଣି ଆସୁନି। ଲୋକ ଠିକ୍ସେ ପାଣି ଖାଉନାହାନ୍ତି। ଲୋକ କୂଅ, ନଳକୂଅ ପାଣି ୟୁଜ୍ କରୁଛନ୍ତି, ଯେଉଁଦ୍ୱାରା କି ବହୁତ ରୋଗ ହେଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ? ଏଇ ଯେଉଁ ପାଣି ଲାଇନ୍ ଯାଇଛି, ଲୋକମାନେ ପାଣି ପାଉନାହାନ୍ତି, ତାର ପ୍ରୋବ୍ଲେମ୍ଟା କ'ଣ ସାର୍? ଆ ପାଇଁ ତ ଆଜ୍ଞା ବହୁତ ବଜେଟ୍ ବି ସରକାର ଖର୍ଚ୍ଚ କରିଛନ୍ତି। ହଁ, ବହୁତ ଖର୍ଚ୍ଚ କରିବା ପରେ ବି ଡିଷ୍ଟାନ୍ସ ଆର ପାଣି ମାସେ ଛାଡ଼ିଲେ 11 ମାସ ବନ୍ଦ ରହୁଛି ଏଠି ପାଣି। ହଁ, ତ ସରକାରଙ୍କୁ ଆଗକୁ ଆମେ ବିଧିବଦ୍ଧ ହିସାବରେ ତ ଚିଠି ଲେଖିକି ଦେଇଥିଲୁ। ବିଡ଼ିଓ ପାଖରେ ଯାଇ ଦେଖା କରିଥିଲୁ। କହିଲେ ଆହୁରି କିଛି ଟଙ୍କା ସାଙ୍କସନ୍ ହେଇଛି, ଡବଲ୍ ବୋରିଂ କଲେ ଭଲ ପାଣି ଆସିବ ବୋଲି। ଏଠି ପାଣି ବାଲ୍ଟିଏ ବି ଆଜି ପର୍ଯ୍ୟନ୍ତ ଲୋକ ବି କେହି ପାଇଲେ ନାହିଁ। କୌଣସି ଟ୍ୟାପ୍ ପଏଣ୍ଟ ବି କାମ କରୁନାହିଁ। ଖୋଜ ସରପଞ୍ଚଙ୍କ ଦୁଆର ଗାଁରେ ବି ପାଣି ବାହାରେ ଭାସୁଛି, କିନ୍ତୁ ଏଇ ଜଗନ୍ନାଥ ପ୍ରସାଦ ଗାଁରେ ବି ପାଣି ଏବେ ପର୍ଯ୍ୟନ୍ତ କେହି ବାଲ୍ଟିଏ ବି ପାଇପାରୁନାହାନ୍ତି। ତ କିଛି ଯଦି ଆପଣଙ୍କ ପ୍ରଶାସନ ଯଦି କିଛି ଏଇଥିରେ ସରକାର ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ କିଛି କରନ୍ତେ, ତ କିଛି ବାଲ୍ଟିଏ ବାଲ୍ଟିଏ ହେଲେ ମୁନ୍ଦେ ମୁନ୍ଦେ ପାଣି ଲୋକ ପିଇବା ପାଇଁ ବି ପାଇପାରନ୍ତେ। ଫ୍ଲୋରାଇଡ଼୍ ପାଣି ଏଇଠି 1000 TDS ରହୁଛି ପାଣିରେ ବି। କୂଅମାନଙ୍କର ପାଣି, ନଳକୂଅ ପାଣିରୁ ଜଙ୍କ ବାହାରୁଛି। କିଛି ନଳକୂଅ ଅକାମି ବି ପଡ଼ୁଛି। ସରକାର କରନ୍ତୁ କିଛି, ଆ ପାଇଁ ସାହାଯ୍ୟ ସହଯୋଗ କିଛି କରନ୍ତୁ। ଲୋକମାନେ କିନ୍ତୁ ପାଣି ଆସିପାରୁନି ଖରାଦିନେ ଭାରି ମାସେ କେତେ ଦିନ ପାଣି ଆସୁଛି? କିଛି ମାସେ ନାହିଁ, କିଛି ନାହିଁ। ଏବେ 4-5 ମାସ ହବ କିଛି ପାଣି ଆସୁନି। ବର୍ଷେ କେତେ ଦିନ ପାଣି ଆସୁଛି ପାଇପ୍ ଲାଇନ୍ରେ? ବର୍ଷକେ 2-3 ମାସ ପାଣି ଆସୁଛି। ଠିକ୍ ଅଛି, ହଉ।